ପ୍ରଭାବ ପିଲାମାନେ ଆଜି ଆମେ ତୃତୀୟ ଶ୍ରେଣୀର ବିଜ୍ଞାନ ବହିରେ ଥିବା ପ୍ରଥମ ପାଠଟିକୁ ପଢିବା ଯାହାର ନାଁ ହେଲା ପ୍ରାକୃତିକ ଓ କୃତ୍ରିମ। ଆଚ୍ଛା ପ୍ରାକୃତିକ କୃତ୍ରିମ କ'ଣ ଜାଣିବା ପୂର୍ବରୁ ପିଲାମାନେ ଆମେ ଛବିଟିକୁ ଦେଖିନିଅ। ଛବିରେ କ'ଣ ଅଛି ଦେଖବା, କୂଅ ଅସରପା। ଆଚ୍ଛା କହିଲ ନାକି କୂଅ ମଣିଷ ତିଆରି କରିଛି କି ଆପେ ଆପେ ତିଆରି ହୋଇଛି? କୂଅ ମଣିଷ ତିଆରି କରିଛି। ଅସରପା ଆପେ ଆପେ ସୃଷ୍ଟି ହୋଇଛି? ନଳକୂଅ ମଣିଷ ତିଆରି। ଗଛ ଆପେ ଆପେ ସୃଷ୍ଟି ହୋଇଛି? କୁକୁର ଆପେ ଆପେ। ସାଇକେଲ ମଣିଷ ତିଆରି କରିଛି? ଝିଅ ଆପେ ଆପେ ସୃଷ୍ଟି। ମାଛ ବି ଆପେ ସୃଷ୍ଟି ବା ପ୍ରକୃତିରୁ ସୃଷ୍ଟି। ପାହାଡ଼ ପର୍ବତ ପ୍ରକୃତିରୁ ସୃଷ୍ଟି। ଏ ଯେଉଁ ବାସନ କୁସନ ଦେଖିଲେ ଏହା ମଣିଷ ତିଆରି। ବଲ୍ ଖାତା କଲମ ସବୁ ଯାହା ଦେଖିଲେ ଏଇଟା ହେଲା ମଣିଷ ତିଆରି। ଆଚ୍ଛା ଏଥିରୁ ଆମେ କ'ଣ ଲକ୍ଷ୍ୟ କଲେ ପିଲାମାନେ, କେତେକ ସାମଗ୍ରୀ ବା କେତେକ ଜିନିଷ ଅଛି ଯୋଉଟା କି ମଣିଷ ତିଆରି କରିଛି ଓ କେତେକ ଜିନିଷ ଅଛି ଯୋଉଟା କି ଆମେ ପ୍ରକୃତି ଠାରୁ ବା ଆପେ ଆପେ ସୃଷ୍ଟି ହୋଇଥିବାର ଦେଖୁଛୁ। ଏ ଦୁଇ ଜିନିଷ ମଧ୍ୟରୁ ଗୋଟେ ହେଲା ପିଲାମାନେ ପ୍ରାକୃତିକ ଜିନିଷ ଆଉ ଗୋଟେ ହେଲା କୃତ୍ରିମ ଜିନିଷ। ପ୍ରଥମେ ଜାଣିନେବା ପିଲାମାନେ ଆମେ ପ୍ରାକୃତିକ ଜିନିଷ କାହାକୁ କହିଥାଉ। ଦେଖ ପିଲାମାନେ ମୁଁ ଲେଖିଛି, ଯେଉଁ ଜିନିଷ ଆମେ ପ୍ରକୃତି ଠାରୁ ପାଇଥାଉ ସେହି ଜିନିଷକୁ ପ୍ରାକୃତିକ ଜିନିଷ ବୋଲି କହିଥାଉ। ଉଦାହରଣ ହେଲା ପିଲାମାନେ ଗଛ, ମାଟି, ପାଣି, ପବନ, ମଣିଷ, ପଶୁପକ୍ଷୀ ଇତ୍ୟାଦି। ଯେଉଁ ଜିନିଷ ଆମେ ପ୍ରକୃତି ପ୍ରକୃତି କହିଲେ କ'ଣ ନା ଗଛ, ଲତା, ପାଣି, ପବନ, ନଈ, ନାଲା, ଯାହା ଅଛି ଯାହା ମଣିଷ ତିଆରି କରି ନାହିଁ, ଯାହା ଆପେ ଆପେ ସୃଷ୍ଟି ବା ଭଗବାନଙ୍କ ଦ୍ୱାରା ସୃଷ୍ଟି, ସେହି ଜିନିଷକୁ ଆମେ ପ୍ରାକୃତିକ ଜିନିଷ ବୋଲି କହିଥାଉ। ତାପରେ ଆସିଲା ପିଲାମାନେ କୃତ୍ରିମ ଜିନିଷ। ଯେଉଁ ଜିନିଷ ମଣିଷ ତିଆରି କରିଥାଏ ତାହାକୁ କୃତ୍ରିମ ଜିନିଷ ବୋଲି କହିଥାଏ, ଯଥା ପେନ୍, ଖାତା, କଲମ, କଣ୍ଢେଇ ଇତ୍ୟାଦି। ମୋ ହାତରେ ଲକ୍ଷ୍ୟ କରୁଥିବ ପେନ୍, ଏ ପେନ୍ଟି ମଣିଷ ତିଆରି କରିଛି, ତେଣୁ ଏହା କୃତ୍ରିମ ଜିନିଷ। ଦେଖିଥିବା ତୁମ ତୃତୀୟ ଶ୍ରେଣୀର ବିଜ୍ଞାନ ବହି, ଏହା ମଧ୍ୟ ମଣିଷ ତିଆରି କରିଛି, ତେଣୁ ଏହା ମଧ୍ୟ କୃତ୍ରିମ ଜିନିଷ ହେଲା। ତାପରେ ବହିରେ ଦେଖ କେଉଁ ଜିନିଷ ମଣିଷ ତିଆରି କରିଛି ଏଠି ଲେଖିବା, କେଉଁ ଜିନିଷ ମଣିଷ ତିଆରି କରିନି ଏଠି ଲେଖିବା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଚିତ୍ରଟିକୁ ଭଲ ଭାବରେ। ଦେଖ ପିଲାମାନେ ଦେଖାଯାଉଛି ନା ଚିତ୍ରଟି, ଏ ଚିତ୍ରଟିକୁ ଭଲ ଭାବରେ ଦେଖ କ'ଣ କ'ଣ ସବୁ ଅଛି। କୂଅ, ଏଠାରେ ଦେଖ ବହିରେ ଦୁଇଟି ବାକ୍ସ ଅଛି, ଗୋଟିଏ ବାକ୍ସରେ ମଣିଷ ତିଆରି କରିଛି ଆଉ ଗୋଟିଏରେ ମଣିଷ ତିଆରି କରି ନାହିଁ। ଦେଖ କୂଅ ମଣିଷ ତିଆରି କରିଛି, ଅସରପା ମଣିଷ ତିଆରି କରିନାହିଁ। ଏ ଜିନିଷ ମଧ୍ୟରୁ କେଉଁ କେଉଁ ଜିନିଷ ମଣିଷ ତିଆରି କରିଛି ଓ କେଉଁ ଜିନିଷ ମଣିଷ ତିଆରି କରିନାହିଁ ସେଗୁଡ଼ିକୁ ଲେଖିନେବା ଆମେ। ଦେଖ ମୁଁ ପ୍ରଥମେ ଲେଖି ନେଇଛି ପିଲାମାନେ ବ୍ଲାକବୋର୍ଡ଼ରେ ମଣିଷ ତିଆରି କରିନଥିବା ଜିନିଷ, ଯେମିତିକି ହେଲା ବୁକ୍ରେ ଆମର ଅଛି ଅସରପା, ଅସରପା, ଗଛ, କୁକୁର, ଝିଅ, ମାଛ, ପାହାଡ଼, ଏସବୁ ପିଲାମାନେ ମଣିଷ ତିଆରି କରିନାହିଁ, ଏହା ଆମେ ପ୍ରକୃତି ଠାରୁ ପାଇଥାଉ, ଏହା ହେଲା ପ୍ରାକୃତିକ ଜିନିଷ। କେଉଁ ଜିନିଷ ନା ପ୍ରାକୃତିକ ଜିନିଷ। ତାପରେ ଆସ ପିଲାମାନେ ଯେଉଁଟା ମଣିଷ ତିଆରି କରିଛି, ଯେଉଁ ଜିନିଷ ଗୁଡ଼ାକ ମଣିଷ ତିଆରି କରିଛି, ଯେମିତିକି ହେଲା କୂଅ, ନଳକୂଅ, ସାଇକେଲ, ବାସନ, ବଲ୍, ଖାତା, ବହି, ଏଠି ସବୁ ମଣିଷ ତିଆରି କରିଛି, ତେଣୁ ଏଗୁଡ଼ିକ ହେଲା କୃତ୍ରିମ ଜିନିଷ, ଏଗୁଡ଼ିକ ହେଲା କୃତ୍ରିମ ଜିନିଷ। ବୁଝିହେଲା ପିଲାମାନେ? ତାପରେ ଦେଖ ଅଭ୍ୟାସ କାର୍ଯ୍ୟକୁ ଦେଖ, ତଲା ଯାଇଥିବା ଜିନିଷ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ପ୍ରାକୃତିକ ସେଗୁଡ଼ିକ ଗୋଲ, ଯେଉଁଟା ପ୍ରାକୃତିକ ଗୋଲ, ଯେଉଁଟା କୃତ୍ରିମ ତାହା ଆମେ କେଉଁଥିରେ ଲେଖିବା ନା ବାକ୍ସ ଭିତରେ ଲେଖିବା, ଆୟତାକାର ବାକ୍ସ ଭିତରେ ଆମେ ଲେଖିବା। ଅଭ୍ୟାସ କାର୍ଯ୍ୟର ଏକ ନମ୍ବରଟିକୁ କରିବା ପିଲାମାନେ, ଦେଖ ପ୍ରାକୃତିକ ଜିନିଷକୁ ଆମେ ଗୋଲ ଭିତରେ ଓ କୃତ୍ରିମ ଜିନିଷକୁ ଆମେ ବାକ୍ସ ଭିତରେ ଲେଖିବା। ଆଚ୍ଛା ଅଟା, ଅଟା ପ୍ରାକୃତିକ କୃତ୍ରିମ, ଅଟା ହେଉଛି କୃତ୍ରିମ, ଏ ଜାଗାରେ ଲେଖିବା। ତାପରେ ଅଛି ଆଖୁ, ଆଖୁ ପ୍ରାକୃତିକ। ଚିନି କୃତ୍ରିମ, ଚିନି କିଏ ପ୍ରସ୍ତୁତ କରେ, ମଣିଷ ପ୍ରସ୍ତୁତ କରିଛି ନା ଆଖୁରୁ। ତାପରେ ମାଟି ପ୍ରାକୃତିକ। ତାପରେ ଆସିଲା ବହି କୃତ୍ରିମ, ବହିରେ ଲେଖିବା। ତାପରେ ଆସିଲା ଖାତା, ଖାତା ବି କୃତ୍ରିମ। ତାପରେ ଆସିଲା ବାଲି ପ୍ରାକୃତିକ,
सीमेंट कृत्रिम सुनाहार कृत्रिम तापर आसला आंब गछ प्राकृतिक तापर आसला टेबुल कृत्रिम तापर आसला स्केल स्केल मध्य कृत्रिम सूर्य प्राकृतिक चंद्र प्राकृतिक तारा मध्य प्राकृतिक कप कृत्रिम पवन प्राकृतिक पानी प्राकृतिक खट कृत्रिम बाक्स भीतर लिखा कुकुर प्राकृतिक तापर रहिला आमर मटर कृत्रिम तापर दर्पण भी कृत्रिम तापर झरका कृत्रिम कवाट भी कृत्रिम कहीं मनीष तैयारी कर देख द्वितीय नंबर को तुम घरे और बाहर विद्यालय देखा जिनस गुड़िक मध्य क्यों गुड़िक कृत्रिम क्यों गुड़िक प्राकृतिक आम बुझी सारी प्राकृतिक कृत्रिम क्या कहुए आम एवं विभक्त भी कले एक नंबर को ठीक से बोली भाव पे तुम गोटे एपटे कृत्रिम जिनस एपटे प्राकृतिक जिनस को करब है तीन नंबर को देखा गोटे मनुष्यकृत गोटे प्राकृतिक जिनस नाम रख प्राकृतिक जिनस आम जानते गछ एपटे गछर चित्र करदेव कि मछर चित्र करदेव कृत्रिम जिनस कौन माठिया बल पेंडू तुम जहाँ किसी भी करेक्स्ट भिडियो आम पे पढ़ा जीव और निर्जीव।